ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଆମର ୟୁଏନ୍ କାର୍ଡ଼ ଓ ଏହା କିପରି ଡାଉନଲୋଡ଼୍ ହୋଇଥାଏ। ତ ଆପଣଙ୍କର ଯଦି ୟୁଏନ୍ ନମ୍ବର, ପିଏଫ୍ ଆକାଉଣ୍ଟ ଥାଏ, ତାହେଲେ ୟୁଏନ୍ ନମ୍ବର ଥିବ। ସେହି ୟୁଏନ୍ ନମ୍ବର ମାଧ୍ୟମରେ ଆପଣମାନେ ଆପଣଙ୍କର ଏହି କାର୍ଡ଼ଟିକୁ ପାଇପାରିବେ। ୟୁଏନ୍ ନମ୍ବର ଏବଂ ପାସୱାର୍ଡ଼ ଆପଣଙ୍କର ଥାଏ, ତାହେଲେ ଆପଣ ଏହାକୁ ଆପଣଙ୍କର ୟୁଏନ୍ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କର ସ୍କ୍ରିନ୍ରେ ଆପଣଙ୍କର ଏହି କାର୍ଡ଼ଟି ଥାଏ। କିନ୍ତୁ ସାଧାରଣତଃ ଏହି କାର୍ଡ଼ଟିକୁ କେହି ଡାଉନଲୋଡ଼୍ କରିନଥାନ୍ତି। ଏହା ଡାଉନଲୋଡ଼୍ କରି ରଖିବା ଉଚିତ। ଆପଣ ଯେକୌଣସି କମ୍ପାନୀରେ ଜଏନ୍ କରନ୍ତୁ ନା କାହିଁକି, ବର୍ତ୍ତମାନ ଏବେ ଆପଣଙ୍କର ଏହି କାର୍ଡ଼ଟି ମାଗିଥାନ୍ତି। ୟୁଏନ୍ କାର୍ଡ଼ ନିଶ୍ଚୟ ଜରୁରୀ ପଡ଼ିଥାଏ। ତ ଆପଣଙ୍କର କାର୍ଡ଼ଟି ଏହିପରି ହୋଇଥାଏ। ଏହା ଆପଣ କିପରି ଡାଉନଲୋଡ଼୍ କରିବେ ଏବଂ କେଉଁଠିକୁ ଯାଇ କରିବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି। ତ ଆପଣ ଦେଖନ୍ତୁ, ଏହି କାର୍ଡ଼ ମଧ୍ୟରେ ଆପଣଙ୍କର ପୁରା ଡିଟେଲ୍ସ ଥାଏ। ତ ଏହା ଡାଉନଲୋଡ଼୍ କରି ରଖିବା ନିଶ୍ଚୟ ଜରୁରୀ। ଯେଉଁମାନଙ୍କ ପାଖରେ ଏହି କାର୍ଡ଼ ନାହିଁ, ସେମାନେ ନିଶ୍ଚୟ ଡାଉନଲୋଡ଼୍ କରି ରଖନ୍ତୁ। ଆପଣଙ୍କର କୌଣସି ନା କୌଣସି କାମରେ ଏହା ଲାଗିଥାଏ। ଆପଣ ଯେବେ ବି କୌଣସି କମ୍ପାନୀରେ ଜଏନ୍ କରିଥାନ୍ତି, ଏହି କାର୍ଡ଼ଟି ସେତେବେଳେ ସେହି ସମୟରେ ମାଗିଥାଏ। ତ ପ୍ରଥମେ ଆପଣ ଆପଣଙ୍କର ପାସୱାର୍ଡ଼, ୟୁଏନ୍ ନମ୍ବର ନେଇ ନିଅନ୍ତୁ। ଆପଣ ଲଗ୍ଇନ୍ କଲା ପରେ। ଜୟ ଜଗନ୍ନାଥ। ଆପଣଙ୍କର ଯଦି ପିଏଫ୍ ଆକାଉଣ୍ଟ ଥାଏ, ତାହେଲେ ଏହି ୟୁଏନ୍ କାର୍ଡ଼ ବିଷୟରେ ଜାଣି ରଖନ୍ତୁ। ଏବେ ଆପଣ ଯେକୌଣସି କମ୍ପାନୀରେ ଜଏନ୍ କରନ୍ତୁ ନା କାହିଁକି, ସେଠାରେ ଆପଣଙ୍କର ଯଦି ପିଏଫ୍ ୟୁଏନ୍ ନମ୍ବର ଥାଏ, ଆପଣଙ୍କୁ ଏହି କାର୍ଡ଼ଟି ମାଗିଥାଏ, ୟୁଏନ୍ କାର୍ଡ଼। ତ ଆପଣ ଏହା କିପରି ଡାଉନଲୋଡ଼୍ କରିବେ? ଆପଣ ପ୍ରଥମେ ଆପଣଙ୍କର ୟୁଏନ୍ ନମ୍ବର, ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ, ପିଏଫ୍ ଲଗ୍ଇନ୍। ତାପରେ ଆପଣଙ୍କର ଏହିପରି ସ୍କ୍ରିନ୍ରେ ଆସିବ, ହୋମ୍ ସ୍କ୍ରିନ୍ରେ। ହୋମ୍ ସ୍କ୍ରିନ୍ ଏପରି ହୋମ୍ ସ୍କ୍ରିନ୍ରେ ଥାଏ। ଦେଖନ୍ତୁ, ଏଠି ଲେଖାଯାଇଛି ୟୁଏନ୍ କାର୍ଡ଼। ତ ଏଠି ଆପଣ ଯିବେ ମୋର ଇନଫର୍ମେସନ୍। ମୋର ଇନଫର୍ମେସନ୍ ଯିବା ପରେ ଆପଣଙ୍କୁ ଏଇ କାର୍ଡ଼ଟି ମିଳିଯିବ। ମୋର ଇନଫର୍ମେସନ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ କିଛି ସମୟ ପରେ ଏଇ କାର୍ଡ଼ଟି ଆପଣଙ୍କର ଆସିଯିବ। ସେଠାରେ ଆପଣଙ୍କର ପ୍ରିଭ୍ୟୁ, ଆପଣ ଯଦି ପ୍ରିଭ୍ୟୁ ଯିବେ, ସେଠି ପୁରା ଆପଣ ଏହି କାର୍ଡ଼ଟି ଡାଉନଲୋଡ଼୍ ହେଲା ପରେ ଆପଣଙ୍କର ଏଇ କାର୍ଡ଼ରେ ଆପଣଙ୍କର ୟୁଏନ୍ ନମ୍ବର ଥାଏ, ଆପଣଙ୍କର ନେମ୍ ଥାଏ, ଆପଣଙ୍କର ପିତାଜୀଙ୍କ ନାମ ନେମ୍ ଥାଏ ଏବଂ ଆପଣଙ୍କର କେୱାଇସି ୟେସ୍ ଅର୍ ଆଉ ଗୋଟିଏ ପେଜ୍ରେ ଥାଏ ଆପଣଙ୍କର କ୍ୟୁଆର୍ କୋଡ଼୍, ୟୁଏନ୍ ନମ୍ବର। ଆପଣ ଏଇ କ୍ୟୁଆର୍ କୋଡ଼୍ ସ୍କାନ୍ କରିବା ଦ୍ୱାରା ଆପଣଙ୍କର ୟୁଏନ୍ ନମ୍ବର ଶୋ କରିଥାଏ। ତ ଆପଣ ଜାଣି ରଖନ୍ତୁ ଏହି କାର୍ଡ଼ କିପରି ଡାଉନଲୋଡ଼୍ କରାଯାଏ ଆଉ କେଉଁଠିକି ଯାଇ ଡାଉନଲୋଡ଼୍ କରାଯାଏ ଆଉ କେବେ ଏହା ୟୁଜଫୁଲ୍ ହୋଇଥାଏ। ତ ଏପରି ମୋର ଭିଡ଼ିଓ ଦେଖୁଥାନ୍ତୁ, ସେୟାର ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।